ପିଲାମାନେ ବନ୍ଦେ ମାତରମ୍। ଆଜି ଆମେ ପରିବେଶ ପରବର୍ତ୍ତୀ କ୍ଲାସରେ ପଢ଼ିଥିଲୁ କ'ଣ ନା ଜୀବ ନିର୍ଜୀବ, ତାପରେ ପଢ଼ିଥିଲୁ ସୂର୍ଯ୍ୟ ଚନ୍ଦ୍ର ତାରା, ଆଲୋକର ଗତି, ଛାଇ ଏଗୁଡ଼ିକ ପଢ଼ିଥିଲୁ। ଆଜି ଆମେ ପଢ଼େଇବୁ ପଦାର୍ଥ ଓ ବସ୍ତୁ। ପଦାର୍ଥ କାହାକୁ କହିବା, ବସ୍ତୁ କହିବା କାହାକୁ, ଏବଂ ପ୍ରାକୃତିକ ବସ୍ତୁ କେଗୁଡ଼ିକ, କୃତ୍ରିମ ବସ୍ତୁ। ପ୍ରାକୃତିକ ମାନେ ପ୍ରକୃତିଦତ୍ତ, ଯାହା ପ୍ରକୃତି ଦେଇଥାଏ ତାକୁ ହେଲା କେଉଁଗୁଡ଼ିକ ମଣିଷ ତିଆରି କରିଛି, ମନୁଷ୍ୟାକୃତ। ସେ ବିଷୟରେ ଆଜି ଆମେ ପଢ଼ିବା। ତେଣୁ ପ୍ରଥମେ ଆମେ ସବୁ କ୍ଲାସରେ ମଧ୍ୟ ସାଇଲେନ୍ସ କରୁ, ସେଇଭଳି ଆମେ ଗୋଟିଏ ସେକେଣ୍ଡ ସାଇଲେନ୍ସ କରୁ। এই ପଦାର୍ଥ ଗୁଡ଼ିକ କ'ଣ, ଆମେ କେମିତି ଜାଣିବା ପଦାର୍ଥ କେଉଁଟା, ବସ୍ତୁ କେଉଁଟା, ଏଗୁଡ଼ା କ'ଣ ଆମେ କେମିତି ଜାଣିବା? ନା ପଦାର୍ଥ ହେଲା, ଯଦି ପଦାର୍ଥକୁ ଲେଖ ପିଲା, ପଦାର୍ଥ କାହାକୁ କହନ୍ତି? ପଦାର୍ଥ କାହାକୁ କହନ୍ତି? ପଦାର୍ଥକୁ ଆମେ ଭାଙ୍ଗିଲେ ତାର ଅତି କ୍ଷୁଦ୍ର ଅଂଶରେ ସେହି ଜିନିଷ ମିଳେ, ଯଥା ସୁନା, ରୂପା, ଲୁହା ଇତ୍ୟାଦି। ଏଇଟା ହେଲା ପଦାର୍ଥ। କ'ଣ ନା ପଦାର୍ଥକୁ ଆମେ ଯଦି ଭାଙ୍ଗିବା ଟୁକୁରା ଟୁକୁରା ଅତି କ୍ଷୁଦ୍ର ଅଂଶରେ ଆମେ ସେଇ ଜିନିଷ ପାଇବା, ତାକୁ ଆମେ କ'ଣ କହିବା? ପଦାର୍ଥ କହିବା। ତେଣୁ ତା ଯଥା ହେଲା ସୁନା, ରୂପା, ଲୁହା ଇତ୍ୟାଦି। ତାହେଲେ ବସ୍ତୁ କାହାକୁ କହିବା? ତେଣୁ କାହାକୁ କହିଲେ ବସ୍ତୁ? ନା ଯେଉଁ ଜିନିଷକୁ ଆମେ ଭାଙ୍ଗିଦେବା, ଧର ସେ ଜିନିଷଟାକୁ ତାର ଅତି କ୍ଷୁଦ୍ର ଅଂଶରେ
ସେଇ ଜିନିଷ ମିଳେ ନାହିଁ ତାକୁ ଆମେ ବସ୍ତୁ କହିବା। ଯଥା ଚକଡ଼ି, ଚେୟାର, ଟେବୁଲ। କ'ଣ ନା ଧରାଯାଉ ଏଇଟା ଚକ୍। ଏଇ ଚକ୍ଟାକୁ ଯଦି ମୁଁ ଭାଙ୍ଗିଦେଲି ଛୋଟ ଅଂଶ ହେଲା, କ'ଣ ଚକ୍ ମିଳିଲା କି? ଚକ୍ ମିଳିଲା ନାହିଁ। କ'ଣ ମିଳିଲା? ନା ମିଳିଲା ଚୂନ। ତେଣୁ ଯେହେତୁ ଏଟା ଭାଙ୍ଗିଦେବା ପରେ ସେଇ ଜିନିଷ ମିଳିଲା ନାହିଁ, ସେଟା ହେଲା କ'ଣ? ବସ୍ତୁ। ପିଲାମାନେ ଏଇଟା ଦେଖୁଛ ଗୋଟେ କାଗଜ। ଏ କାଗଜକୁ ମୁଁ ଯଦି ଟୁକୁରା ଟୁକୁରା କରିଦେମି, ପୁରା ଟୁକୁରା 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 ଟିକେ ଟିକେ କରିଦେଲି ଟିକେ ଟିକେ। କ'ଣ ଟିକେ ଟିକେ କରିଦେଲା ପରେ ଏ ଯୋଉ ଆମେ ଟୁକୁରା କାଗଜଟା ଆସିଲା, ଆମେ ମଧ୍ୟ ଆକୁ କାଗଜ କହୁଛେ। ଯଦି ମୁଁ ଏ ବହିଟାକୁ ବର୍ତ୍ତମାନ ଏଇ ବହିଟାକୁ ମୁଁ ଚିରିଦେମି, ଆକୁ ଆମେ ବହି କହିବା କି? କ'ଣ କହିବା? କାଗଜ କହିବା। ତେଣୁ ଯେହେତୁ ଯେଟା ଏଇ ବସ୍ତୁଟାକୁ କ'ଣ କହୁଛେ ଆମେ ଭାଙ୍ଗିଲା ବେଳକୁ କ'ଣ ଆସୁଛି? ନା ପଦାର୍ଥ ଆସୁଛି। କିନ୍ତୁ ପଦାର୍ଥକୁ ଭାଙ୍ଗିଲେ ବସ୍ତୁ ଆସୁ ନାହିଁ। ଏ ହଉଛି ଏଇଟା ଯୋଉ ପଦାର୍ଥଟା କ'ଣ ନା ଏଟା ପ୍ରକୃତି ଦତ୍ତ, କିନ୍ତୁ ଏଇଟା ହଉଛି ମନୁଷ୍ୟାକୃତ। ଏହାକୁ କ'ଣ କରୁଛି? ନା ମଣିଷ ତିଆରି କରୁଛି ବସ୍ତୁକୁ, କିନ୍ତୁ ପଦାର୍ଥକୁ ମଣିଷ ତିଆରି କରିନି। ସୁନା, ରୂପା, ଲୁହା ଏଗୁଡିକ କ'ଣ ମଣିଷ ତିଆରି କରିଛି କି? କରିନାହିଁ। ସେଟା ମାଟି ତଳୁ ଆମର ଖଣିଜ ପଦାର୍ଥ ଭାବରେ ବାହାରିଛି। ତାକୁ ଆମେ ସେଥିରୁ ଆଣିକି ସୁନାରୁ ରିଙ୍ଗ, ମୁଦି, ହାର, ଏଇ ଯୋଉ ରିଙ୍ଗ, ମୁଦି, ହାର ହେଲା, ଏଇଗୁଡ଼ିକ ହେଲା ବସ୍ତୁ, କିନ୍ତୁ ସୁନାଟା ହେଲା ପଦାର୍ଥ। ତେଣୁ ସବୁବେଳେ ମନେ ରଖିବ ଯେ ପଦାର୍ଥରୁ ବସ୍ତୁ ତିଆରି ହୁଏ, କିନ୍ତୁ ବସ୍ତୁରୁ ପଦାର୍ଥ ତିଆରି ହୁଏ ନାହିଁ। ପଦାର୍ଥରୁ କ'ଣ ହୁଏ? ନା ବସ୍ତୁ ତିଆରି ହୁଏ। ବସ୍ତୁରୁ ପଦାର୍ଥ ତିଆରି ହୁଏ ନାହିଁ। ତ ମୁଁ ବର୍ତ୍ତମାନ ଏଇ ଚେୟାରଟିକୁ ଭାଙ୍ଗିଦେମି, ତାର କ'ଣ ବାହାରିବ କି? ସେଇଆ ନା, ତାର କାଠ। ତେଣୁ କାଠ ତାର ମୂଳଟା ହେଲା ପଦାର୍ଥ, କିନ୍ତୁ କାଠଟା ହେଲା ନା ଚେୟାରଟା ହେଲା ବସ୍ତୁ। ଠିକ ସେଇଭଳି ପଦାର୍ଥର ତିନୋଟି ଅବସ୍ଥା। ପଦାର୍ଥର କେତୋଟି ଅବସ୍ଥା? ଏଇ ପଦାର୍ଥର କେତୋଟି ଅବସ୍ଥା? ତିନୋଟି ଅବସ୍ଥା। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। ଏଇ ତିନୋଟି ଅବସ୍ଥା ହେଲା ପଦାର୍ଥର। ତାହେଲେ କଠିନ ଅବସ୍ଥା କ'ଣ? ନା ଟାଣ ଲାଗୁଥିବ। ଧର ଇଟା, ସୁନା, ରୂପା ଏଗୁଡିକ ହଉଛି କ'ଣ ନା ପଦାର୍ଥର କଠିନ ଅବସ୍ଥା, ଟାଣ ଲାଗୁଛି। ତରଳ ଅବସ୍ଥା ଜଳ, କିରୋସିନି, ଦୁଧ, ଏଗୁଡିକ ହଉଛି ତରଳ ଅବସ୍ଥା। ଦେଖ ସେଟା ପାଣିର ତରଳ ମାନେ ପାଣିର କହିଛି, ତେଣୁ ଏହା ତରଳ ଅବସ୍ଥା। ଇଟା, ସୁନା, ରୂପା ଏଗୁଡାକ ଟାଣ ହେଇଥିବାରୁ କଠିନ ଅବସ୍ଥା, ତରଳ। ଗ୍ୟାସୀୟ କ'ଣ? ବାୟୁ, ଅମ୍ଳଜାନ। ତମେ ଏଇଗୁଡ଼ିକ ଦେଖିପାରୁଛ କି? ବାୟୁ, ଅମ୍ଳଜାନ ଦେଖିପାରୁଛ? ତାର ଗ୍ୟାସ ଅବସ୍ଥାରେ ଗ୍ୟାସ ଭାବରେ ସବୁଆଡେ ଚଳପ୍ରଚଳ ହଉଛି ବା ରହିଛି। ଧୂଆଁ, ଜଳୀୟ ବାଷ୍ପ, ଏଗୁଡ଼ିକ କ'ଣ
ନା ହେଉଛି ତାହେଲେ ଏଗୁଡ଼ାକ ପଦାର୍ଥର ତିନୋଟି ଅବସ୍ଥା, ପଦାର୍ଥର ତିନୋଟି ଅବସ୍ଥା କ'ଣ କ'ଣ? ନା କଠିନ, ତରଳ, ଗ୍ୟାସୀୟ। କଠିନରେ ଇଟା, ସୁନା, ରୂପା, ପଥର ଏଗୁଡ଼ିକ ହେଉଛି କଠିନ ଅବସ୍ଥା। ତରଳ ଅବସ୍ଥା କ'ଣ? ନା ଜଳ, କିରୋସିନି, ଦୁଧ। ଗ୍ୟାସ ଅବସ୍ଥା ବାୟୁ, ଅମ୍ଳଜାନ, ଧୂଆଁ, ଜଳୀୟ ବାଷ୍ପ। এইଗୁଡ଼ିକୁ ଆମେ ଧରିପାରିବା ନାହିଁ। ଆକୁ ଗୋଟେ କୌଣସି ପାତ୍ରରେ ରଖିବା, କିନ୍ତୁ ଆକୁ ଆମେ ଧରିପାରିବା। ପଦାର୍ଥର ଗୁଣ ଏବଂ ଧର୍ମ କ'ଣ? ଆଜି ଆମେ ପଢ଼ିବା ପୁଣି ପଦାର୍ଥର ଧର୍ମ ଏବଂ ଗୁଣ କ'ଣ। ଧର୍ମ ଗୁଣ କ'ଣ? ଏକରେ ପଦାର୍ଥରୁ ବସ୍ତୁ ତିଆରି ହୁଏ। 2 ପଦାର୍ଥର ତିନୋଟି ଅବସ୍ଥା ଅଛି, ଯଥା କଠିନ, ତରଳ, ଗ୍ୟାସୀୟ। 3 ପ୍ରତ୍ୟେକ ପଦାର୍ଥର ଓଜନ ଅଛି ଓ କିଛି ସ୍ଥାନ ଅଧିକାର କରେ। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୋଇପାରେ। 5 କଠିନ ଅବସ୍ଥାରେ ନିଜର ଆକାର ଅଛି, ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଆକାର ନାହିଁ। ତାହା ଯେଉଁ ପାତ୍ରରେ ରହେ
ସେହି ଆକାର ନିଏ। ଗ୍ୟାସୀୟ ଅବସ୍ଥାରେ କୌଣସି ଆକାର ନାହିଁ। ଏହା ଖେଳାଇ ହୋଇ ରହିଥାଏ। କ'ଣ ହେଇଛି ନା ପଦାର୍ଥ ବସ୍ତୁରୁ ତିଆରି ହେଇଛି, ନା ପଦାର୍ଥରୁ ବସ୍ତୁ ତିଆରି ହେଇଛି। ତେଣୁ ଲୁହା ସୁନା, ଧର ଆମେ ଲୁହାରେ କ'ଣ କରୁଛେ, କଡ଼େଇ କରୁଛେ, କୋଦାଳ କରୁଛେ, କୋଡ଼ି କରୁଛେ, ବିଭିନ୍ନ ପ୍ରକାର ଲୁହା ଜିନିଷ ତିଆରି କରୁଛେ। ତେଣୁ ଯେଉଁଗୁଡ଼ିକ ତିଆରି କଲା ମଣିଷ, ସେଗୁଡ଼ା ହେଲା କ'ଣ ନା ବସ୍ତୁ। ପଦାର୍ଥ ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ। ମୁଁ କହିଗଲି ଯେ ତିନିଟା ଅବସ୍ଥା ଅଛି। ଧର ଆମେ ଜଳ ହେଲା ପଦାର୍ଥ, ତାର ଯେଉଁ ତିନୋଟି ଅବସ୍ଥା କ'ଣ, କଠିନ ଅବସ୍ଥାରେ ବରଫ, ତରଳ ଅବସ୍ଥାରେ ପାଣି, ଗ୍ୟାସୀୟ ଅବସ୍ଥାରେ ଯେଉଁ ବାଷ୍ପ ହେଇ ଯାଉଛି, ସେଇଟା ହେଉଛି ଗ୍ୟାସୀୟ ଅବସ୍ଥା। ତାପରେ ପ୍ରତ୍ୟେକ ପଦାର୍ଥର କିଛି ଓଜନ ଅଛି। ଧର ଇଟା, ସୁନା, ରୂପା, ଏଗୁଡ଼ା ଯେଉଁ ଆମେ ଓଜନ କରିବା, ତାର ଓଜନ ଅଛି କଠିନ ଅବସ୍ଥାର। କିନ୍ତୁ ତରଳ ଅବସ୍ଥାରେ ଓଜନ ନାହିଁ। କଠିନ ଅବସ୍ଥାରେ କିଛି ସ୍ଥାନ ଅଧିକାର କରୁଛି। ରଖିଲେ ଇଟାଟାକୁ ରଖିଲେ ସେ କ'ଣ ହଉଛି, କିଛି ସ୍ଥାନ ଅଧିକାର କଲା। ପାଣି କ'ଣ ଆମେ ରଖିପାରିବେ କି, ସେ ବହିଯିବ। ତେଣୁ ଆମେ ଗୋଟେ ପାତ୍ର ରଖିବା, ଯେଉଁ ପାତ୍ର ରଖିବା ସେଇ ପାତ୍ରର ସେ ଆକାର ନବ। କିନ୍ତୁ ଯେଉଁ ଗ୍ୟାସୀୟ ଅବସ୍ଥାରେ ଗ୍ୟାସୀୟ ଅବସ୍ଥାରେ କୌଣସି ଆକାର ନାହିଁ। ତା ତ ଧର ଧୂଆଁଟା ତାର ଯାଉଛି, ତାର କୋଉଠି ଆକାର ଅଛି? ବା ଜଳ ବାଷ୍ପ ହେଇକି ଯାଉଛି, ତାର କ'ଣ ଆକାର ଅଛି? କିଛି ନାହିଁ। ଏଇଗୁଡ଼ିକ ହେଲା 5ଟି ପଦାର୍ଥର ଧର୍ମ ଆଉ ଗୁଣ। ଲେଖିନେଲ। ତାପରେ ପ୍ରାକୃତିକ ପଦାର୍ଥ। କ'ଣ ପ୍ରାକୃତିକ ପଦାର୍ଥ? ଯାହା ମନୁଷ୍ୟ ତିଆରି କରି ନାହିଁ, ଭଗବାନ ଦତ୍ତ। ତାହାକୁ ପ୍ରାକୃତିକ ପଦାର୍ଥ କୁହ। ତାପରେ କୃତ୍ରିମ। ଉଦାହରଣ ଜଳ, ସୂର୍ଯ୍ୟ, ସୁନା,
रूपा इत्यादि। कृत्रिम पदार्थ है जहा मनुष्य तैयारी करी थाए एवं पदार्थरू एवं पदार्थरू तैयारी होई थाए। सुना यथा सोना हार, चेयर, टेबुल, रेडियो इत्यादि। तेणु जहाँ मनुष्य तैयारी करी नाही भगवान दत्त ताकू कौन कहुची ना प्राकृतिक पदार्थ जल सूर्यकिरण सुना रूपा इत्यादि। कृत्रिम कौन जहाँ मनुष्य तैयारी करी थाए एवं पदार्थरू तैयारी होई थाए ताहाकू आमे कौन कहिबा ना कृत्रिम वस्तु। चेयर टेबुल रेडियो इत्यादि एटा मनुष्य तैयारी करची। ये कोउठ तैयारी होईची चेयरटा कोउठ तैयारी होला काठर तैयारी होला बा प्लास्टिक तैयारी होला तार मूल जिनसटा कोन पदार्थ। तेणु आकू कृत्रिम वस्तु बोली कहिबा। आमे कृत्रिम वस्तु एवं प्राकृतिक वस्तु वस्तु काहू कहती ताकू आमे पढ़िले। तेणु सेही अनुसारे आमर एठी किछि मु जतले पढ़ौथुनी कौन पढ़ई गली ओ विषय कि सुंदर आहा कि सुंदर आहा से अभ्यास कार्य 23 नंबर पिला माने देख 23 नंबर टी गुटे देइची किए केउ स्थान रे रहइबो ता सजा लेख प्रकृति सृष्टि मनुष्यकृत। प्रकृति सृष्टि कौन एथिरे तमे देखिबो देइची हांडी सूर्य मोबाइल प्रजापति चाबी चाबिकाठी गाई गछ बेलून इंद्रधनु बोतल फूल छता ए भितरे तुम कोउटा प्रकृति दत्त कोउटा मनुष्य तैयारी करची लेखिबो। तेणु मनुष्य कोउटा तैयारी करची हांडीटा किए तैयारी करची मनुष्य। मोबाइल किए तैयारी करची मनुष्य। किंतु सूर्य मनुष्य नुहे एटा प्रकृति एवं ए दुटा कौन मनुष्यकृत। तेणु से देइची दीटा घर देइची प्रकृति दत्त प्रकृति सृष्टि एवं मनुष्यकृत ता भितरे पूरण करिवो। मु जतले पढ़ैतिनी ए विषयटा एटा छाड़ी देइथिली आज सेटा आलोचना कनी तमे लेखिबो। तापरे देख 54 पृष्ठा 54 आस चित्र विभिन्न प्रकार जिनस खोजी तले से सब नाम लिखा विभिन्न प्रकार जिनस ये गोटे स्टोर रूम अच्छी देखिपार तुम घर मध्य स्टोर रूम थी से स्टोर रूम भितर कौन कौन जिनस अच्छी देखिपार कौन अच्छी रे पिला देखिपार ना देखिपार ता भितर गोटे तराजू अच्छी देख एवं कप अच्छी एमती आ भितर सब जिनिस विभिन्न प्रकार जिनस खोजिकी कौन कर जो पठन कार्य पूर्व कार्य
54 ପୃଷ୍ଠାରେ ଅଛି ସେଗୁଡ଼ିକ ପୂରଣ କରିବ। ତାପରେ ଆସ ଗୋଟିଏ ସେଟ୍ କାର୍ଡରେ ବସ୍ତୁ ନାମ ଅନ୍ୟ ସେଟ୍ରେ ପଦାର୍ଥ ନାମ। ଏଇ ଯୋଉ ରହିଛି ତମେ ଏପଟେ ବସ୍ତୁ ଏପଟେ ପଦାର୍ଥ ଲେଖିବ। ଏଠି ଏ ଚିତ୍ର ଏ କାଠଗଣ୍ଡି ଏସବୁ ଯୋଉ ରହିଛି ଆଇସ୍କ୍ରିମ ଏସବୁ ରହିଛି କୋଉଟା ମଣିଷାକୃତ ଏବଂ କୋଉଟା ପ୍ରକୃତିଦତ୍ତ ତମେ ମଧ୍ୟ ଲେଖିବ। ତାପରେ 3 ନମ୍ବର ସେଇ 55 ପୃଷ୍ଠାରେ 3 ନମ୍ବର ଦେଇଛି କିଛି ଲୋକ କଥା ଦେଇଛି କେମିତି ନା ମାଟିରେ ସିନା ମଗଡା ଦେହଟି ଶୀତଳ ଜଳ ମୁଁ ରଖେ ସାଇତି। କଣ ରେ ମାଟିରେ ଗଢା ହେଇଛି କିନ୍ତୁ ତା ଦେହଟା ଶୀତଳ। କଣ ମାଠିଆ। ପବନ ଆହାର ତାହାର ଖାଏ ଗୋଇଠା ପାହା। ପବନ କୋଉଥିରେ ଥାଏ ବଲରେ। ବଲ ଗୋଇଠା ମାରିଦେଲେ ଗଡିଯିବ ତେଣୁ ବଲ। ଏମିତି ଏଗୁଡ଼ିକ କରିବ। ସବୁ ନଈ ଆସି ମୋ ଦେହ ମିଶେ ଢେଉ ଦୂଳିରେ ମୁଁ ଫୁଲି ମୁଁ ହସେ ମିଠା ସିନା ସିଏ ଆଣନ୍ତି ପାଣି ସବୁ ଶିଶି ତାକୁ କରନ୍ତି ଲୁଣି। କଣ ସମୁଦ୍ର। ହାତ ଅଛି ଗୋଡ଼ ନାହିଁ ନାହିଁ ତାର ମତା ମଣିଷକୁ ଗିଳି ଦଉଛି ଏ ବିଚିତ୍ର କଥା। ହାତ ଅଛି ତାର ଗୋଡ଼ ନାହିଁ କିନ୍ତୁ ମଣିଷକୁ ସେ ଗିଳି ପକଉଛି। କିଏ? ସେ ହଉଛି ଷାଟ। ଶୀତ ଦିନ ତୁମ କାମରେ ଲାଗେ ଘୋଡ଼େଇ ଶୋଇଲେ ନିଦ ନ ଭାଙ୍ଗେ ଦେହ ମୋର ଗୋଟେ ନରମ ଭାରି ନିମିଷକ ଦିଏ ଉଷୁମ କରି। ଶୀତ ଦିନ ତୁମ କାମରେ ଲାଗେ ଘୋଡ଼େଇ ଶୋଇଲେ ନିଦ ନ ଭାଙ୍ଗେ ଦେହ ମୋର ଗୋଟେ ନରମ ଭାରି ନିମିଷକ ଦିଏ। ଶୀତ ଦିନେ ତମେ କଣ ଘୋଡ଼ିକି ଶୁଅରେ ପିଲେ? ରେଜେଇ ବା କମ୍ବଳ। ତେଣୁ ଏଠି ରେଜେଇର ଚିତ୍ର ଦେଇନେଇ କମ୍ବଳର ଚିତ୍ର ଦେଇଛି କମ୍ବଳ ବୋଲି ଲେଖିବ। ରାତିରେ କୁଣିଆ ଦିନରେ ନାହିଁ କେତେବେଳେ ଓଧା କେବେ ପୁରଇ ନୀଳ ଆକାଶର ମାମୁଁ ଅଟଇ ଆମ କୁନା ଦେଖି ଖୁସି ହୋଇ। ମାମୁଁ କାହାକୁ କହନ୍ତି? ଜହ୍ନକୁ। ସମସ୍ତେ ଜହ୍ନ ମାମୁଁ ବୋଲି କହନ୍ତି। ମୁଁ ପରବର୍ତ୍ତୀ ପିରିୟଡ଼ରେ ଯେତେବେଳେ ଚନ୍ଦ୍ର ପୃଥିବୀ ତାରା ପଢ଼ଉଥିଲି ସେତେବେଳେ କହିଥିନି ଜହ୍ନ ମାମୁଁ ବୋଲି କହନ୍ତି। ତେଣୁ ଜହ୍ନ। ଦେଖା ନଗଲେ ବି ଅଛି ସବୁଠି ଦେହେ ଲାଗିଲେ ମୁଁ ବାରି ହୁଏଟି ମୋ ବିନା ଜୀବନ ଭାରି ନୁହଁଇ ଦିନ ଅବା ରାତି ସଦା ବୋହେ। କଣ ତମେ ନ ନେଲେ ତମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ କହିଲ ପିଲେ? କଣ ନ ନେଲେ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ? ବାୟୁ। ତାପରେ ଚାଲ ଦଳଗତ ଆଲୋଚନା କରି ଲେଖାଯାଉ ଜିନିଷର ବ୍ୟବହାର ଦ୍ୱାରା କଣ ସବୁ ବସ୍ତୁ ତିଆରି ହୋଇପାରିବ। ଏଇ ଯେଉଁ ଦେଲା ମାଟିରୁ କଣ ତିଆରି ହେବ କାଗଜରୁ କଣ ତିଆରି ହେଉଛି ଚାଉଳରୁ କଣ ବାଲିରୁ କଣ କପଡ଼ାରେ କଣ ତିଆରି ହେଉଛି ଉଲରେ କଣ ପତ୍ରରେ କଣ କୁଟାରେ କଣ। ମୁଁ ଗୋଟେ ଗୋଟେ କହିଦେବି ତମେ ନିଜେ ଲେଖିବ କାରଣ ସବୁ ମୁଁ କହିବି ନାହିଁ। ମାଟିରେ କଣ ମାଠିଆ। ଆ ମାଟିରେ ଆଉ କଣ ସବୁ ତିଆରି ହେଉଛି ତମେ ଜାଣିଥିବ। ସେଭଳି କାଗଜରେ କଣ ଠୁଙ୍ଗା। ଆଉ କଣ ତିଆରି ହେଉଛି ଲେଖିବ। ଚାଉଳରେ ଭାତ ବାଲିରେ କଣ ଘର କପଡ଼ାରେ ଲୁଗା ଉଲରେ ସ୍ୱେଟର ପତ୍ରରେ ଠୁଙ୍ଗା କୁଟାରେ ମୂର୍ତ୍ତି। ଆଉ ଅନ୍ୟ ଗୁଡ଼ିକ ତମେ ଏଠି ଲେଖିବ। ଆଉ ଯେଉଁ ତାଲିକା କଲ ଏଇ ଯେଉଁ ମାଠିଆ କଲ ବା ମୂର୍ତ୍ତି କଲ ଏଇ ଯେଉଁ କଲ ସେଥିମଧ୍ୟରୁ କେତୋଟି ଛବି ଏଥିରେ ଲେଖିବ। ତେଣୁ ଲେଖିବ। ତାପରେ ମୁଁ ତମ ଯେତେବେଳେ ଭାଷା ପଢ଼େଇଲି ଏଇ ମିକୁର ଅନୁଭୂତି ଅଜବ ଅନୁଭୂତି ଏହା ମଧ୍ୟ ପରିବେଶ ପାଠ।
ताकू मु छाड़ी दे जाइथिली। तेणु आमे परवर्ती क्लास रे से मिकुर अजब अनुभूति विषय रे पढ़ेबू। कौन मिकुर अजब अनुभूति? तुमे माने जेभली कौन कर ना कौन सी जिनस को धर घर इलेक्ट्री फैन चले देकी बाहर बुलुथुब, जल टेप छाड़ी देकी आम स्कूल रे कौन कर तुम मैंने जल टेप छाड़ी देकी बुलुच, जल चली बर्बाद होची सब किमिति नष्ट करुचु एवं ताकू किमिति समाने सतर्क करुचंती से विषय सेटा पूरा परिवेश इटा आमे परवर्ती क्लास रे सेही परिवेश पाठटी को आमे पुणी थर पढ़ेबू। वर्त आज पाई तेणु एतिक रहिला, परवर्ती क्लास रे पढ़ेबू। एवं मु किछि HW दउची कौन ना जो पदार्थ एवं वस्तुर तुमको होमवर्क दउची लिखि नियो। गुड़िया पदार्थ एथर कौन कौन सब जिनस तैयारी होची लिखिब। 2 नंबर पदार्थ ओ वस्तु मध्यरे दुईटी पार्थक्य लेख। 3 नंबर तीनोटी लेखाएं टाण ओ नरम वस्तुर नाम लेख। केटा नरम लगुच के टाण लगुच वस्तुर नाम लिख। 4 नंबर निम्न लिखित जिनिसरु वस्तु ओ पदार्थ को अलगा कर। पन्नकी सुनाहार रूपा पाउजी गछ कलम
ଫୁଲହାର ପଥର କାଗଜ ଚେୟାର ଖଟ ରେଡିଓ। ଏଦେନି आ भितर पदार्थ कोटा कोटा दी साइड लगे गोटे गोटे पदार्थ गोटे गोटे वस्तु कोटा पदार्थ कोटा वस्तु अलग करिवो। तेणु प्रथम नंबर कौन ना निम्नलिखित पदार्थ रु तयारी होतिबा वस्तुर नाम लिखिबो। माटी काठ एथु कोन सब तयारी होछि पदार्थ और वस्तु मध्य रे दुईटी पार्थक्य मु लेखदेनी कोन पार्थक्य लिखिबो। तीनोटी लेखा टाण नरम पदार्थर नाम वस्तुर नाम लिखिबो। तापरे निम्नलिखित जिनिस वस्तु पदार्थ को अलग करिवो। ये जो देनी जेउडी को ता भितर कोटा वस्तु कोटा पदार्थ ताको अलग करिवो। 4 नंबर गला 5 नंबर 5 नंबर शून्य स्थान पूरण करो। क रूपा हेउछि डैश किंतु रूपा हार हेउछि डैश। ख आईना एक डैश की किरोसिनी हेउछि डैश पदार्थ। घ अतर एक डैश पदार्थ। रूपा हेउछि डैश किंतु किंतु रूपाहार हेउछि डैश। आईना एक डैश किरोसिनी हेउछि डैश पदार्थ। घ अतर एक डैश पदार्थ। एगुड़िक कौन करिवो ना एडब्ल्यू करिवो। तेणु आज एतिक परिवेश पढ़ले तापर परवर्ती पीरियड मिकुर अजब अनुभूति आमे पढ़ेबू। वंदे मातरम पिला माने।